ଗୋଟିଏ ପିଲାଟିର ନାଁ ହେଉଛି ଦର୍ପଣ। ବାପା ମା ଜନ୍ମ ହେଇସାରିଲା ପରେ ପିଲାକୁ ଗୋଟିଏ ଦର୍ପଣ ବୋଲି ଭାବିଛନ୍ତି। ଇଏ ଗୋଟେ କ'ଣ ନାଁ? ଦେଖ ଆଜିକାଲି ତ କେତେ ପ୍ରକାର ଭେରାଇଟିର ନାଁ ଦେଉଛନ୍ତି, ତେଣୁ ନାଁ ରଖିଛନ୍ତି ଦର୍ପଣ। କହିଲେ ଇଏ ହେଉଛି ଆମର ଦର୍ପଣ, ହେଲା ଆମେ ଆକୁ ଜନ୍ମ କରିଛନ୍ତି। କିନ୍ତୁ ପିଲାଟି ଧୀରେ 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 ବଡ଼ ହେଉଛି, ଯେତେବେଳେ ଠିକ ପଦାର୍ପଣ କରିଗଲା ଯୁବକ। ବାପା ମା ଛୋଟବେଳେ ଆଜ୍ଞା ବହୁତ ସମୟରେ କିଛି କରିବା ପାଇଁ ଦିଅନ୍ତିନି। ପିଲା ଯଦି କହୁଥିବ ମା ଦେଲୁ ମୁଁ ଗୋଟେ କାମ କରିଦେବି, ଏ ତୁ କ'ଣ କରିବୁ, ବୟସ ବୟସ ଏଇନା ତୋର ବୟସ ହେଇନି, କାମ କରିବାକୁ ଦେବେନି। କିନ୍ତୁ ଯେତେବେଳେ ସତ କଥା ବୟସରେ ପଦାର୍ପଣ କରିଯାଆନ୍ତି, ବାପା ମା ସବୁବେଳେ କଥା କଥାକେ କହନ୍ତି, ଆଉ କ'ଣ ନା, ଆରେ ତୁ କାମ କରୁନୁ, ସବୁବେଳେ ଖାଲି ବସିବୁ, କାମ ଚୋରଟା। ହଁ ଠିକ, ବଢ଼ିଆ କଥା କହିଲେ, କହିଛନ୍ତି କି ରେ। ଆରେ ସେମିତି ହୁଏ ନା ମା ମାନେ, କିଛି ନହେଲେ ଯଦି ପିଲାଟି କାମ ନ କଲା ମା ବାପା କୌଣସି କାମ ଦେଇଥିବେ, ଏ ବାବୁଲୁ ଟିକେ ଯିବୁ ଏଇ କାମଟା କରିଦେବୁ, ମା ଥାଉ କାଲିକି କରିବାନି, ଆଜି ମୋର କାମ ଅଛି ହେଇପାରିବନି। ମା କ'ଣ କହିବ, କାମ ଚୋର ତୁ ହେଲେ ଚଳିବ, ଏଡ଼େ ବଡ଼ ପିଲାଟି ହେଲୁ, ସବୁ କଥାରେ ଖାଲି ବାପାକୁ କହିବି, ସବୁ କଥାରେ ମୁଁ କରିବି, ତୁ ଟିକେ କଲେ କେମିତି ହୁଅନ୍ତା, କହିବେ ନା ନାଇଁ? ନିହାତି ନିଶ୍ଚିତ। ତେଣୁ ସେଇ ଅନୁସାରେ ବାପା ମା କହନ୍ତି, ହେ ବାପା କୌଣସି ବି କାମ ଯଦି କହିବେ ଆଜି ଏଇ କାମଟା ବାବା ଟିକେ କରିଦେଇଥିବୁ, ଥାଉ କାଲି କରିବା। ଜୀବନରେ ଏମିତି କାଲି କରିବା କାଲି କରିବା ହେଇକିରି ବାପା ମା ସବୁବେଳେ ବୁଝାଉଥାନ୍ତି, ଆରେ ପିଲାଟା ତ ସୁଧୁରିଲାନି, କୌଣସି କାମକୁ ପରୀକ୍ଷା ଥିବ ବର୍ଷ ସାରା। ଆଜ୍ଞା ଇଏ ଖାଲି କ'ଣ ସେଇ ଦର୍ପଣର କଥା କି, ଇଏ ଆମ ସମସ୍ତଙ୍କ କଥା ବା। ଆଜ୍ଞା ବର୍ଷ ସାରା ମା ବାପା କଥା ଟିକେ ପଢ଼ୁନ, ଥାଉ ମୋତେ ଟିକେ ନିଦ ମାରିଲା, ହାଇ ମାରିଲେ ମୁଁ ଯାଉଛି ଶୋଇ ପଡ଼ିବି। ମା ଛଅ ମାସ ହେବା ଅଛି ପରୀକ୍ଷା। ଆଜ୍ଞା ଯେତେବେଳେ ବର ପୁରା ପରୀକ୍ଷା ପାଖେଇ ପାଖେଇ ପଳେଇ ଆସିବ, କ'ଣ ହବ କହିଲ, ରାତି 4ଟାରୁ ଉଠି ଖାଲି ପଢ଼ୁଥିବ, ପରୀକ୍ଷା ଅଛି, ଆରେ ଦହିଁସ ଏଇ ପଢ଼ିବା କ'ଣ ଦରକାର, ସମୟ ଅଛି ପଢ଼ ନା। ଏ ଆମେ ସମସ୍ତେ ସେକୁ ଅତିକ୍ରମ କରି କରି ଆଜି ଆସି ଏଇଠି ପହଞ୍ଚିଛୁ। ଆପଣମାନେ ବି ଆମେ ଆଗରୁ ପଳେଇଛୁ, ଆପଣ ପଛେ ପଛେ ଆସୁଛନ୍ତି, ଆପଣ ବି ଆମକୁ ଅନୁକରଣ କରି କରି ଥାଉ, ଆଜି କାମ କାଲିକି କରିବା। କିନ୍ତୁ ଏ ଆଜି କାମ କାଲିକି କଲେ ଆଜ୍ଞା ସମୟ ବଦଳିଯାଏ, ଆଜ୍ଞା ସମୟ ପଳେଇଯାଏ, ଆପଣଙ୍କର ବୟସ ମଧ୍ୟ ତା ସାଙ୍ଗରେ ପଳେଇଯାଏ, ଆପଣ ଖୋଜିଲେ ବି ଆଜି କାମକୁ ଆଉ ପାଇବେନି। କିନ୍ତୁ ଆମର ଶାସ୍ତ୍ର କହୁଛି ଆଜି କାମକୁ ବର୍ତ୍ତମାନେ କର, ଏଇ କ୍ଷିଣା କର, ଏବେ କର, ତାହେଲେ ତୁମେ ଜୀବନରେ ସଫଳତା ହେବ। ଯଦି ଆଜି କାମକୁ କାଲି ରଖିଲ, ତାହେଲେ ଦଶରଥଙ୍କ ଜୀବନରେ କାଲି ଆଉ ଆସିନଥିଲା। ରାମଚନ୍ଦ୍ର ରାଜା ହେବେ ସେ ସୁଖ ଆଉ କାଲି ରହିଲା ନାହିଁ, କାଲି ଆସିବା ପୂର୍ବରୁ ଆଜି ରାତିରେ ମାଗିଦେଲେ ବର। ଆରେ ଦିନେ ନୁହେଁ କି ଦୁଇ ଦିନ ନୁହେଁ କି ମାସେ ନୁହେଁ କି ବର୍ଷ ନୁହଁ, 14 ବର୍ଷ ଯାହାକୁ ରାଜା କରିଥାନ୍ତ ଜଙ୍ଗଲରେ ଯାଇକି ରହିବ, ଚିନ୍ତା କରନ୍ତୁ। ତେଣୁ କାଲିକି କୌଣସି କଥା ରଖିବେ ନାହିଁ। ଏମିତି ଜୀବନରେ ମା ବାପା କହି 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 ଦୁଇ ଜଣ ଯାକ ସ୍ୱର୍ଗବାସ ହେଇଗଲେ, ହେଲେ ବି ସେଇ କାଲି କାମଟା ଜମା ଭାରି ଅଳସୁଆ। ଜୀବନରେ ଯଦି ଆସିଗଲା କହିଲେ ଯାହା ଜୀବନରେ ଆଳସ୍ୟ ଆସେ, ସତ କଥା ହେଉଛି ଆଳସ୍ୟ ଥିବା ଲୋକମାନେ ହିଁ କଥାକୁ ଟାଳି ଦିଅନ୍ତି, ଥାଉ ମ। କିନ୍ତୁ ଦର୍ଶକ ବନ୍ଧୁ କୌଣସି କାମ ନାହିଁ, ମୁଁ ଆଜ୍ଞା ମୁଁ ସତ କଥା କହୁଛି, ଆପଣ ତ ଜାଣିପାରୁଥିବେ ଯେ ମୋର କଥାରେ ମୁଁ ସତ କଥା ହେଉଛି, ମୁଁ ଯାହା କହେ ସେଇଆ କରେ, ଆଉ ମୁଁ ଯାହା କରେନି ମୁଁ ତାକୁ କେବେ କହେନି। ମୁଁ କୌଣସି କଥାକୁ ଯଦି ଗୋଟେ ଯେତେ ବଡ଼ କାମ ଦେଇଛନ୍ତି ମୁଁ ହଠାତ୍ କହିବିନି, ପାରିବିନି ବୋଲି ପାରିବିନି ବୋଲି କହିବିନି, ପାରିବିନି ଆଉ, ସେ ହଉ କି ନ ହଉ, ହଉ କି ନ ହଉ, କିନ୍ତୁ ଯିବ ଆଉ, କୋସିସ କରିବାରେ କେବେ ଟ୍ୟାକ୍ସ ଲାଗେନି। ମୋତେ ଏବେ ଲଙ୍ଗଳ ଦେବେ, ଆପଣ କହିବେ ହଳ ବୁଲା, ମୁଁ ବୁଲେଇବି, ବୁଲେଇ ପାରିବି। ଦାଆ ଦେବେ ଧାନ କାଟ, ମୁଁ କାଟିପାରିବି। କୋଦାଳ ଦେବେ ହାଣିବା ପାଇଁ, ହାଣିବି ପାରିବି। କହିବେ ଗାଡ଼ି ଚଲା, ଗାଡ଼ି ବି ଚଲେଇ ପାରିବି। ଯାହା ଦେବେ ମୁଁ କହିବିନି କାଲିକି ଥାଉ, ଆଜି କରିବି ମାନେ କରିବି। ଜିଦି ଯଦି ମୋର ଲାଗିଛି ଆଜି କରିବି, ରାତି ପାହିଯିବ ପଛେ ମୁଁ ବସିକରି ସେ କାମଟାକୁ ଓକେ କରିକି ରଖିବି। କିନ୍ତୁ ଆଜ୍ଞା ବହୁତ ଲୋକ ଅଛନ୍ତି, ଯଦି ଆପଣ କହିବେ ଏ କାମଟା ଆଜି ଯିବା କିଛି କରିବା, ଥାଉ କାଲି କରିବା, ଆଜିକାଲି ମନ ଭଲ ନାହିଁ, ମନ ହେଉନି, ଜାଣିବେ ତାଙ୍କ ଭିତରେ କେଉଁ କନ୍ଦିରେ
ତାଙ୍କ ବ୍ଲଡ଼ରେ କେଉଁଠି ନା କେଉଁଠି ଟିକେ ଆଳସ୍ୟ ରୂପୀ ସିଏ ଟିକେ ତାଙ୍କ କନ୍ଦିରେ ରହିଯାଇଛି। ମୁଁ ଅଛି, ତୁ ମାଡ଼ି ଯା ନା, ଏ ଯଦି ହବାର ଥିବ ଆପେ ହବ, କାଲି ତ ହେଇଗଲେ ସରିଲା, ଆଉ କେତେ ତ କହିବାକୁ ଥିବ। ତେଣୁ ସତ ସେଇଆ, ଇଏ କ'ଣ କରନ୍ତି ଦର୍ପଣ ବାବୁ, ସେଇ ଆଳସ୍ୟ ଭିତରେ ଥାଆନ୍ତି। ଓ ଯାହା ହବା କଥା ଭାଗ୍ୟରେ ହବ, ଆଉ ମୁଁ କ'ଣ ଅଧିକ ଖଟିଗଲେ କ'ଣ ଅଧିକ ହବ ଆଜ୍ଞା। ନିଶ୍ଚିତ ଆପଣ ଖଟନ୍ତୁ, ହବ କି ନ ହବ, ଗଛଟା ଲଗେଇଲେ ଆପଣ ଯଦି ପାଣି ଦେବେନି, କହେ ଥାଉ ଆଜି ପାଣି ଦେବିନି, ଆଠ ଦିନ ପରେ ପାଣି ଦେବି, ଥାଉ ଆଠ ଦିନରେ ଦେବିନି, ପନ୍ଦର ଦିନରେ ଦେବି, ଥାଉ ପନ୍ଦର ଦିନରେ ଦେବିନି, ମାସରେ ଦେବି, ଆଉ ଗଛ ଥିବ ଯେ ଆପଣ ଦେଖିବେ, ମରିଯିବ ନା ନାହିଁ, ନିହାତି। ତେଣୁ କରିବାକୁ ପଡ଼ିବ ଆଜି। ତେଣୁ ଏଇ କଥା ଇଏ ଦର୍ପଣ ବାବୁଙ୍କୁ ଲାଗିନି, ତାଙ୍କ ବାପା ମାଆ କିନ୍ତି ଥିଲେ ଗୋଟେ ଡିଭୋଟି, ଗୋଟେ କୌଣସି ଗୋଟେ ଦୀକ୍ଷା ନେଇଥିଲେ, ଦୀକ୍ଷିତ ହେଇଥିଲେ। ସେଇ ସାଧୁ ମହାରାଜ ବା ଯେଉଁ ଗୁରୁ ମହାରାଜ, ସିଏ ସେ ଗାଁକୁ ସେଦିନ ବୁଲି ଆସିଛନ୍ତି। ଯେତେବେଳେ ବୁଲି ଆସିଛନ୍ତି, କଥାଟା ୟାଙ୍କ ପାଖରେ ପହଞ୍ଚିଗଲା। ଦର୍ପଣ ଭାବିଲେ ଯେ ମୁଁ ଯାଉଛି ଗୁରୁଙ୍କୁ ପଚାରିବି, ମୋତେ କିଛି ଗୋଟେ ଟିପ୍ସ ଦିଅନ୍ତୁ, ମୋତେ କିଛି ଗୋଟେ ବତାନ୍ତୁ କ'ଣ କରିବି, କେମିତି ଭବିଷ୍ୟତରେ ମୁଁ ରୋଜଗାର କରିବି, ମୋର ଏତିକି ପଇସା ହବ, ମୁଁ ଚଳିପାରୁନି, କ'ଣ କେମିତି ଭଲରେ ଚଳିବି। ଗୁରୁଦେବଙ୍କୁ ପଚାରିଲେ ସେମାନେ ତ ସବୁ ଜାଣିଥାନ୍ତି ନା, ମୋତେ କହିବେ। ସେ ଗଲେ ଗୁରୁଙ୍କୁ ପଚାରିଲେ।